basically, I hate losing in anything. That is how a sportsman is made up. But the most important thing for me, I don't want to walk out and say, maybe I could have done this. Chikuru, change master, Kohli ro, ki. Virat at 50. Antarjatiya cricket re 15 barsha pura. Sangharsha, parishrama, tyagara, 15 barsha. Antarjatiya cricket re 15 barsha pura karichanti Virat Kohli. 2008-2023 bitare Kohli ru bahari king hoi parichanti se. 2008 mosiyare under-19 World Cup re nijo netrutto re Bharat ko biswa champion karaithile. Pore kichhi mas madhyare tankaro senior team re selection hoithila. Srilanka bipakkhya dinikiya series re Bharatiya dalare sthan paithile Virat. ଏହି ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ରେ ଗୋଟିଏ ଅର୍ଦ୍ଧଶତକ ସହ 169 ରନ୍ କରିଥିଲେ ବିରାଟ କୋହଲି। ସେବେଠାରୁ ତାଙ୍କ ପ୍ରଦର୍ଶନ ଦେଖିଚାଲିଛି ପୁରା ବିଶ୍ୱ। ଦୁଇଶହ 75 ଦିନିକିଆରେ 12,999 ରନ୍, 111 ଟେଷ୍ଟରୁ 8,676 ରନ୍, 115 ଟି20ରୁ 4,008 ରନ୍, 50% ଆଭରେଜ୍ରେ ତିନୋଟି ଫର୍ମାଟ୍ରେ ସ୍କୋର କରିଥିବା ଏକମାତ୍ର ବ୍ୟକ୍ତି। ସର୍ବାଧିକ ପ୍ଲେୟାର ଅଫ୍ ଦ ସିରିଜ୍ ଆୱାର୍ଡ, ଦ୍ୱିତୀୟ ସର୍ବାଧିକ ରନ୍ ଓ ଶତକ ହାସଲକାରୀ, ଏପରି ଅନେକ ରେକର୍ଡ ନିଜ ନାଁରେ କରିସାରିଛନ୍ତି ବିରାଟ। ନିଜର 15 ବର୍ଷର ଅନ୍ତର୍ଜାତୀୟ କ୍ରିକେଟ କ୍ୟାରିୟରରେ ମୋଟ ଉପରେ 25,000ରୁ ଅଧିକ ରନ୍ କରିବା ସହ ଅନେକ ରେକର୍ଡ ଭାଙ୍ଗିଛନ୍ତି ଏହି ରେକର୍ଡ ବ୍ରେକର। ଆଜି ଅନ୍ତର୍ଜାତୀୟ କ୍ରିକେଟରେ 15 ବର୍ଷ ପୁରା କରିଛନ୍ତି ବିରାଟ, ଆଉ ଆଗକୁ ମଧ୍ୟ ଏହି ଯାତ୍ରା ଜାରି ରହିବ। Basically, I hate losing in anything. That is how a sportsman is made up. But the most important thing for me, I don't want to walk out and say, maybe I could have done this. Chikuru, change master, Kohli ro, ki. Virat at 50. Antarjatiya cricket re 15 barsha pura. Sangharsha, parishrama, ତ୍ୟାଗର 15 ବର୍ଷ। ଅନ୍ତର୍ଜାତୀୟ କ୍ରିକେଟରେ 15 ବର୍ଷ ପୁରା କରିଛନ୍ତି ବିରାଟ କୋହଲି। 2008-2023 ଭିତରେ କୋହଲିରୁ ବାହାରି କିଙ୍ଗ ହୋଇପାରିଛନ୍ତି ସେ। 2008 ମସିହାରେ under-19 ୱାର୍ଲଡ କପ୍ରେ ନିଜ ନେତୃତ୍ୱରେ ଭାରତକୁ ବିଶ୍ୱ ଚାମ୍ପିୟନ କରାଇଥିଲେ। ପରେ କିଛି ମାସ ମଧ୍ୟରେ ତାଙ୍କର ସିନିୟର ଟିମ୍ରେ ସିଲେକ୍ସନ ହୋଇଥିଲା। ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜ୍ରେ ଭାରତୀୟ ଦଳରେ ସ୍ଥାନ ପାଇଥିଲେ ବିରାଟ। ଏହି ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ରେ ଗୋଟିଏ ଅର୍ଦ୍ଧଶତକ ସହ 169 ରନ୍ କରିଥିଲେ ବିରାଟ କୋହଲି। ସେବେଠାରୁ ତାଙ୍କ ପ୍ରଦର୍ଶନ ଦେଖିଚାଲିଛି ପୁରା ବିଶ୍ୱ। ଦୁଇଶହ 75 ଦିନିକିଆରେ 12,999 ରନ୍, 111 ଟେଷ୍ଟରୁ 8,676 ରନ୍, 115 ଟି20ରୁ 4,008 ରନ୍, 50% ଆଭରେଜ୍ରେ ତିନୋଟି ଫର୍ମାଟ୍ରେ ସ୍କୋର କରିଥିବା ଏକମାତ୍ର ବ୍ୟକ୍ତି। ସର୍ବାଧିକ ପ୍ଲେୟାର ଅଫ୍ ଦ ସିରିଜ୍ ଆୱାର୍ଡ, ଦ୍ୱିତୀୟ ସର୍ବାଧିକ ରନ୍ ଓ ଶତକ ହାସଲକାରୀ, ଏପରି ଅନେକ ରେକର୍ଡ ନିଜ ନାଁରେ କରିସାରିଛନ୍ତି ବିରାଟ। ନିଜର 15 ବର୍ଷର ଅନ୍ତର୍ଜାତୀୟ କ୍ରିକେଟ କ୍ୟାରିୟରରେ ମୋଟ ଉପରେ 25,000ରୁ ଅଧିକ ରନ୍ କରିବା ସହ ଅନେକ ରେକର୍ଡ ଭାଙ୍ଗିଛନ୍ତି ଏହି ରେକର୍ଡ ବ୍ରେକର। ଆଜି ଅନ୍ତର୍ଜାତୀୟ କ୍ରିକେଟରେ 15 ବର୍ଷ ପୁରା କରିଛନ୍ତି ବିରାଟ, ଆଉ ଆଗକୁ ମଧ୍ୟ ଏହି ଯାତ୍ରା ଜାରି ରହିବ। ବ୍ୟୁରୋ ରିପୋର୍ଟ, ଆର୍କସ୍ ନ୍ୟୁଜ୍।